ମୁଁ ରେଡି ହେଇକି ଫିଟଫାଟ ହେଇକି ବାହାରି ପଡିଲି ଆମର ଆଈହର ଗାଁ। ମୁଁ ଯେମିତି ଘରୁ ବାହାରିଲି ମୋ ପିଲାଦିନର ସାଙ୍ଗ ତାର ଇଚ୍ଛା ଥିଲା କି ବଡ ଦୋକାନ କରିବ ବୋଲି, ଆଉ ତା ସାଙ୍ଗରେ ତା ବଡିଗାର୍ଡ ବି ରଖିଛି। ମତେ ଛାଡିବାକୁ ଆସି ବସଷ୍ଟାଣ୍ଡକୁ ସ୍ୱାଧୀନ ମୋ ସାଙ୍ଗ ପିଲାଦିନର। ସ୍ୱାଧୀନକୁ କହିଲି ଆରେ ଟିକେ କଣ ମଗା ଖାଇବା। ଖାଇସାରିଲା ପରେ ମତେ ବସଷ୍ଟାଣ୍ଡକୁ ଛାଡିବାକୁ ପଳେଇ ଆସିଲି। କାହିଁ ଗଲା ବେଳେ ମତେ ଟାଟା କରିକି ସେଠୁ କଲେ। ମୁଁ ଆଈହର ଗାଁକୁ ଆସୁ ଆସୁ ଖେଳ ପଡିଆକୁ ଟିକେ ପଳେଇ ଆସିଲି। ଆଉ ଏ ଖେଳ ଦେଖିଲେ ପୂର୍ବ କଥା ମନେ ପଡିଯାଉଛି। ଖେଳି ସାରିଲା ପରେ ରାତିରେ ଆମେ ବାହାରି ପଡୁଥିଲୁ ଯଜ୍ଞ ଦେଖିବାକୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଯଜ୍ଞଶାଳା। ଆସୁ ଆସୁ ଏ ଦୁଇ ଜଣ ବବୁଲର ଶଙ୍କର ପ୍ରବଚନ ଶୁଣିବା ବାହାରି। ଏଇ ଦି ଜଣଙ୍କର ପ୍ରବଚନ ସରିଲା ପରେ ଆମେ ବାହାରି ପଡିଥିଲୁ ଦୋଳି ପଡିଆକୁ। ଆପଣ ତ ଜାଣିଥିବେ ଏଠିକାରେ ମଥୁରା କେକ୍ ଫେମସ। ସମସ୍ତେ ଗୋଟେ ଗୋଟେ ପାଟିରେ ପକେଇଦେଲେ, କିନ୍ତୁ ମୋ ଖାଇବାଟା ଟିକେ ସମସ୍ତଙ୍କଠୁ ଅଲଗା। ଭାଇ ଆଇସ୍କ୍ରିମ ବାଣ୍ଟିବାର କାରଣ କଣ? ଭାଇ ଆମର ଲାଜ କରୁଛନ୍ତି ଆଇସ୍କ୍ରିମ ଦେବା ପାଇଁ। ଏବେ ମୁଁ କହୁଛି ଆଇସ୍କ୍ରିମ ଦେବାର କାରଣ କଣ। ଭାଇଙ୍କର ପୁଅଟେ ହେଲା, ସେ ଖୁସିରେ ଆଇସ୍କ୍ରିମ ବାଣ୍ଟିଲେ। ଆଇସ୍କ୍ରିମ ଖାଇସାରିଲା ପରେ ଆମେ ଦୋଳି ପଡିଆକୁ ପଳେଇ ଆସିଲୁ ବୁଲିବାକୁ। ଆମେ ସମସ୍ତେ ଦୋଳିରେ ବସିବୁନୁ, କିନ୍ତୁ ଦର୍ଶକ ହେଇକି ଦେଖିବୁ ଖାଲି। ଆଉ ଏପଟେ ଭାଇମାନେ ଦୋଳିରେ ବସିବା ପାଇଁ ପଇସା କଲେକ୍ଟ କରୁଛନ୍ତି। ବୁଲିବା ସମୟରେ ଭେଟ ହେଇଥିଲା ମୋ ବନ୍ଧୁ ସହ। ଶଳାଟା କି ଦୋଳି କେଜାଣି ଖାଲି ନଟୁ ଭଳିଆ ବୁଲୁଛି। ରାମ ଦୋଳିକି ଦେଖିକି ମୁଁ ପୁରା ଶକ ହେଇଲି। ଆମର ବାହାରେ ନିଶା ଥାଉ କି ନଥାଉ, କିନ୍ତୁ ମୋଡି ନାଗିଛନ୍ତି। ଆମେ ପାମ୍ପଡ଼ ଧରିକି ବାହାରି ପଡିଥିଲୁ ଅନ୍ନପ୍ରସାଦ ସାରିବା ପାଇଁ। ଶଙ୍କର ମନା କରୁଛି ମତେ ପାମ୍ପଡ଼ ଦେବା ପାଇଁ। ଯଜ୍ଞର ଆଜି ଶେଷ ଦିନ, ସେଥିପାଇଁ ସ୍ପେଶିଆଲ କ୍ଷୀରି ହେଇଥିଲା। କ୍ଷୀରି ଖାଇସାରିଲା ପରେ ଆମେ ଅନ୍ନପ୍ରସାଦ ସାରିକି ଆମେ ବାହାରି ପଡିଥିଲୁ ଗାଁକୁ ଯିବା ସମୟରେ ଭାଇଙ୍କୁ କିଏ ଛାଡିକି ପଳେଇଲା ନା କଣ। ସେଠୁ ଆମେ ଘରକୁ ପଳେଇ ଆଇଲୁ। ମତେ ଜୋରସେ ବି ନିଦ ଆସିଲାଣି। ରହିଲି, ଜୟ ଜଗନ୍ନାଥ।